ଆଜି ମାଆଙ୍କ ବର୍ଷିକିଆ, ଦେଖୁ ଦେଖୁ ବର୍ଷେ ହେଇଗଲା। ଆମେ ନିଜେ ଭାବିପାରୁନୁ କି ମୁଁ ତ ଖାସ କରିକି ମୁଁ ଭାବିପାରୁନି, ମୁଁ ଏତିକି ସବୁବେଳେ ଭାବୁଛି ଯେ ମାଆ ମୋ ସହିତ ସବୁବେଳେ ଅଛି ଥିବ, ଏମିତି ରହିଥିବ। ବାସ୍ ଏତିକି ତାର ଯେଉଁ ସ୍ୱପ୍ନ ଯାହା ଥିଲା, ଯାହା ସବୁ ରହିଯାଇଥିଲା, ସେଇଟା ମୋତେ ହିଁ ଏବେ ପୂରଣ କରିବାକୁ ପଡ଼ିବ। ଆଉ ତାର ଲାଷ୍ଟ ୱାର୍ଡ଼ ଯେଉଁଟା ଥିଲା, ଥ୍ୟାଙ୍କ ୟୁ ବେଟା, ସେଇଟା ହିଁ ମୁଁ ନେଇକି ହିଁ ସବୁବେଳ ପାଇଁ, ସେଇଟା ମୋ ପାଇଁ ଗୋଟେ ମେମୋରେବଲ୍ ଆଣ, ସେଇଟା ହିଁ ଚାଲିଥିବ ଏମିତି ସବୁବେଳ ପାଇଁ। ଆଉ ଯେଉଁ ଜିନିଷଟା ସକାଳେ ଉଠିଲା ପରେ ମାମାକୁ ଯାଇକି ତା ବେଡ଼୍ରେ ଯାଇକି ଉଠେଇକି ତାକୁ ଗେଲ କରେ, ସେଇ ଜିନିଷଟା ଆଉ ପାଉନି, ସେଇ ଜିନିଷଟା ମୁଁ ପାଉନି କି ପାଇବି ବି ନାହିଁ। ଆଉ ମାନେ ଯେତିକି ମାନେ କ'ଣ କହିବି ମାନେ। Thank you.